ୟୁକ୍ରେନର ଜାପୋରିଝିଆ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଶୁକ୍ରବାର ଏଠାରେ ମିସାଇଲ ଓ ଡ୍ରୋନ୍ ହମଲା ହୋଇଛି। ଦକ୍ଷିଣ ୟୁକ୍ରେନର ସହର ଜାପୋରିଝିଆ ଉପରେ ରୁଷ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି, ଫଳରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ଡ୍ରୋନ୍ରୁ ବିସ୍ଫୋରଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଇଣ୍ଡୋନେସିଆର ବାଲିଠାରେ ହେବାକୁ ଥିବା G20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସାମିଲ ହେବାକୁ ଯାଉଛନ୍ତି। ନଭେମ୍ବର 15-16 ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ୟୁକ୍ରେନରେ ରୁଷ ସେନା ଉପରେ ଜୋରଦାର ହମଲା ହେଉଥିବାରୁ ରାଷ୍ଟ୍ରପତି ପୁଟିନ ରଣନୀତି ବଦଳାଇଛନ୍ତି। ଏବେ ୟୁକ୍ରେନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି। ମାନବ ବିହୀନ ଡ୍ରୋନ୍ରେ ବିପୁଳ ବିସ୍ଫୋରକ ଦ୍ୱାରା ହମଲା ହୋଇଛି। ଇରାନରୁ ଆଣିଥିବା କାମିକେଜ୍ ଡ୍ରୋନ୍କୁ ବ୍ୟବହାର କରୁଛି ରୁଷ। ଏହା ଅନ୍ୟ ଡ୍ରୋନ୍ ତୁଳନାରେ ଶସ୍ତା ଏବଂ କ୍ଷମତାଶାଳୀ ବୋଲି ଜଣାପଡ଼ିଛି। ଜାପୋରିଝିଆର ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି, ଇରାନ ନିର୍ମିତ ଶହେ 136 ଡ୍ରୋନ୍ ଦୁଇଟି ଭିତ୍ତିଭୂମି ବ୍ୟବସ୍ଥା ଉପରେ ରହିଛି। ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରାଯାଇଛି। ପୁନର୍ବାର ଏହି ସହର ଉପରେ ଆକ୍ରମଣ ହେବା ଦ୍ୱାରା ଜଣେ ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି। ଏହାଛଡ଼ା ସହର ଉପରେ ରୁଷ ସେନା S-300 ମିସାଇଲ ବି ମାଡ଼ କରିଛି। ଏହାଦ୍ୱାରା କିଛି ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ଭଗ୍ନାବଶେଷ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।